ଓଡ଼ିଶାର ଲୋକପ୍ରିୟ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖୁବ୍ ଗୁରୁତର। ତେବେ କ'ଣ ହୋଇଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତା ଉତ୍ତମ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯେ କି ସୁପରଷ୍ଟାର ବାବୁସାନଙ୍କ ବାପା। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖୁବ୍ ଗୁରୁତର। ତେବେ ସେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ 3-4 ଦିନ ହେବ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖୁବ୍ ଗୁରୁତର ହୋଇଥିବାରୁ ତାଙ୍କୁ ଦିଲ୍ଲୀକୁ ଟ୍ରାନ୍ସଫର କରାଯାଇଛି ଏବଂ ସେଠାରେ ତାଙ୍କର ଚିକିତ୍ସିତ ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କର ଏକ ଫିଲ୍ମ ଆସିବାକୁ ଯାଉଛି, ଯାହାର ନାମ ରହିଛି ବୋଉ ବୁଟୁ ଭୂତ। ସିନେମାରେ ସ୍ତ୍ରୀ ଅପରାଜିତା ଓ ପୁଅ ବାବୁସାନଙ୍କ ସହ ନଜରରେ ଆସିବେ ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତି ଏହି ଫିଲ୍ମ ସୁଟିଂ ପାଇଁ ବାହାରକୁ ଯାଇଥିଲେ। ସେଠାରେ ହିଁ ତାଙ୍କର ଦେହ ହଠାତ୍ ଖରାପ ହୋଇଯାଇଥିଲା। ତାପରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ଏହାପରେ ଚିକିତ୍ସା ହୋଇ ଘରକୁ ଆସିଥିଲେ, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପୁଣି ଥରେ ବିଗିଡ଼ିବାକୁ ଲାଗିଲା। ତେଣୁ ଭୁବନେଶ୍ୱରଠାରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସିତ ହେଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଧିକରୁ ଅଧିକ ଗୁରୁତର ହେବାକୁ ଲାଗିଲା। ତେଣୁ ଭୁବନେଶ୍ୱରଠାରୁ ଦିଲ୍ଲୀକୁ ଟ୍ରାନ୍ସଫର କରାଯାଇଛି ଏବଂ ସେଠାରେ ତାଙ୍କୁ ଟ୍ରିଟମେଣ୍ଟ କରାଯାଉଛି। ଦର୍ଶକ ବନ୍ଧୁ, ଅଭିନେତା ଉତ୍ତମ ମହାନ୍ତି ଲିଭର ସିରୋସିସରେ ପୀଡ଼ିତ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଏମିତି ସିରିଏଲ ଦୁନିଆ ଏବଂ ସିନେମା ଦୁନିଆର ଟିକିନିକ୍ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ।